ପରେ ଆମର ପୌରକ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନ୍ୟ ତାପସ ରାଉତଙ୍କୁ କହିବି, ସେ କିଛି ସହଯୋଗ କରିବେ ଆମ ପାଇଁ। ଜୟ ଜଗନ୍ନାଥ। ଯାହା ହଉ, ଆଜିର ଏଇ ସଂକ୍ରାନ୍ତି ତିଥିରେ ଏଠି ଆମେ ସମସ୍ତେ ଏକତ୍ରିତ ହେଇପାରିଛେ। ଏଇ ଗୋଟେ ପବିତ୍ର ଜାଗା, ଏହାର ଐତିହ୍ୟ ବହୁତ ପୁରାତନ ଏବଂ ଏଠି ଆଜି ଉପସ୍ଥିତ ଅଛନ୍ତି ଆମ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ମଳୟ ଭାଇ ଏବଂ ବିଧାରପୁରର ସରପଞ୍ଚ, ଆମର ସୋରିଷିଆପଦାର ସରପଞ୍ଚ ଏବଂ ଦେଓଗାଁ ପଞ୍ଚାୟତର ସରପଞ୍ଚ ତଥା ଏ ଅଞ୍ଚଳର ବୁଦ୍ଧିଜୀବୀ। ଏବଂ ଏଇ ଯେଉଁ ମନ୍ଦିରକୁ ଆଜି ଦେଖୁଛନ୍ତି, ଯେଉଁମାନେ ଏତିକି ବାଟ କରିକି ନେଇଛନ୍ତି, ଜୟ ମଉସା ହୁଅନ୍ତୁ, ଗୋବିନ୍ଦ ଦାଦା ହୁଅନ୍ତୁ ବା ଆମର ପୂର୍ବତନ ଚେୟାରମ୍ୟାନ୍ ବି ଆମର ବାବୁଲ ଭାଇ ଆଉ ଗଦା ଭାଇ ଅଛନ୍ତି, ଆଉ ଗୋପାଳ ଚନ୍ଦ୍ର ରାଉତ ମଧ୍ୟ ଅଛନ୍ତି, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା ଗୋଟେ ଏଇଭଳି ଗୋଟେ ମହାନ କାର୍ଯ୍ୟକ୍ରମ ଆମେ ସମସ୍ତଙ୍କୁ ଏକାଠି କରିଛନ୍ତି। ସିଏ ହେଉଛନ୍ତି ଆଉ କିଏ ନୁହେଁ, ଆମର ବାବା। ବାବାଙ୍କ ଯୋଗୁଁ, ବାବାଙ୍କର ଉଦ୍ୟମରେ ଯାହା ହଉ ଏ ପର୍ଯ୍ୟନ୍ତ ହେଇଛି। ଆଉ ପୂର୍ବରୁ ଥିବା ସରକାରଙ୍କର ଯାହା ଯେତିକି ଥିଲା, ଆମେ ଯେତିକି ପାରିଥିଲୁ ସରକାରୀ ସ୍ତରରେ ହଉ, ସାହାଯ୍ୟ ସହଯୋଗରେ ଆଜି ଏତିକି ବାଟ ଯାଇଛି। ଏବଂ କିଛି ମଧ୍ୟ ମହାନ ବ୍ୟକ୍ତିମାନେ ମଧ୍ୟ କିଛି ତାଙ୍କ ଇଏରୁ ଦାନ ଧର୍ମ ଦେଇକି ଏତିକି ବାଟ ନେଇଛନ୍ତି। ଆଜିର ଆକ୍ଚୁଆଲି ମୁଖ୍ୟ କଥା ଥିଲା, ବର୍ତ୍ତମାନ ଯିଏ ଅଛନ୍ତି ଆମର ସରକାରଙ୍କ ତରଫରୁ କେମିତି ଯେହେତୁ ଇଏ ଗୋଟିଏ ହେଉଛି ଏ ଅଞ୍ଚଳର, ମାନେ ଇଏ ହେଉଛି ବ୍ଲକ ହେଡ଼କ୍ୱାର୍ଟର ଏବଂ ଏ ହେଡ଼କ୍ୱାର୍ଟର ଇଏ ଗୋଟେ ବହୁତ ବଡ଼ ଅନୁଷ୍ଠାନ ହେବାକୁ ଯାଉଛି। ଆପଣମାନେ ବୁଝିବେ ଯେ ଗିରିଧାରୀ ଆଶ୍ରମର ଐତିହ୍ୟଟା ହେଉଛି ବହୁତ ପୁରୁଣା। ଏଠି ହଜାର ହଜାର ଲୋକ ଆସୁଥିଲେ, ଖାଉଥିଲେ, ଜାଗ ଜଙ୍ଗ ଚାଲିଥିଲା, କିନ୍ତୁ ଧୀରେ ଧୀରେ ଲୋପ ପାଇଛି। ଯାହା ହଉ, ଆଜି ପୁଣି ସେ ଜିନିଷଟାକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଯେଉଁମାନେ ଏଟାକୁ ଉଦ୍ୟମ କରିଛନ୍ତି, ସାଧୁବାଦ ଦେବି, ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ ବି କମ୍ ରହିବ। ଏବଂ ଯାହା ହଉ, ଆହୁରି ଗୋଟେ କଥା ଚିନ୍ତା କରାଗଲା। ଏଠି ଯେଉଁମାନେ ବିଜ୍ଞ ଲୋକମାନେ ଥିଲେ, ସରପଞ୍ଚ ମାନେ ଥିଲେ, ବଡ଼ ଭାଇ, ସାନ ଭାଇ ସମସ୍ତେ ଥିଲେ, ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ଆଣ୍ଡ ପ୍ଲାନ୍ ଦେଲେ। ଆଗାମୀ ଦିନରେ ସେ ପ୍ଲାନ୍ କେମିତି ସକ୍ସେସ୍ କରାଯିବ, ସେଥିପାଇଁ ଆଜିର ଏଇ ବୈଠକରେ ନିଷ୍ପତ୍ତି ହେଲା। ଆଗାମୀ ଗୁରୁବାର ଦିନ ବସିବା। ଏବଂ ଆଜି ମଧ୍ୟ ଆମ ପଞ୍ଚାୟତର ସରପଞ୍ଚ ତଥା ମନ୍ତ୍ରୀ ମହୋଦୟଙ୍କ ନୋମିନି ଆଜି ଏଠି ଉପସ୍ଥିତ ନଥିଲେ। ତେଣୁ ଆଗାମୀ ଦିନରେ ତାଙ୍କ ସହିତ ବି ଯୋଗାଯୋଗ କରାଇ କେମିତି ଉପସ୍ଥିତ ରହିବେ ଏବଂ ମ୍ୟାକ୍ସିମମ୍ ସରକାରୀ ବିଧି ବ୍ୟବସ୍ଥାରେ କେମିତି ଏ ମଠ ମନ୍ଦିରର ଉନ୍ନତି ହେଇପାରିବ ତଥା ଏ ଅଞ୍ଚଳର ସମସ୍ତଙ୍କର ସହଯୋଗ, ସମସ୍ତ ବୁଦ୍ଧିଜୀବୀ, ମା ମାନଙ୍କର, ବାବା ମାନଙ୍କର ଏବଂ ଯୁବଗୋଷ୍ଠୀ ମାନଙ୍କର କିଭଳି ଭାବରେ ଏ ଅନୁଷ୍ଠାନ ସହିତ ଯୋଡ଼ି ରହିବ, ସେଇଟା ବି ଆଜି ମଧ୍ୟ ଏ ଯୋଉ ବୈଠକ ହେଇଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଛି। ଯାହା ହଉ, ଆମମାନଙ୍କର ଉଦ୍ଦେଶ୍ୟ ସଫଳ ହଉ, ଏ ମନ୍ଦିର ପୂର୍ଣ୍ଣ ପ୍ରତିଷ୍ଠା ହଉ। ଜୟ ଜଗନ୍ନାଥ।